ମୁଁ ପ୍ରମୋଦ କୁମାର ପଟ୍ଟନାୟକ, ପେଶାରେ ଜଣେ ସାମ୍ବାଦିକ। ମୁଁ ଦୈନିକ ଇଂରାଜୀ ଖବରକାଗଜ ଦି ଷ୍ଟେଟ୍ସମ୍ୟାନକୁ ପ୍ରତିନିଧିତ୍ୱ କରେ। ତା ଛଡ଼ା ସର୍ବଭାରତୀୟ ସମ୍ବାଦ ସରବରାହ ସଂସ୍ଥା UNIର ମଧ୍ୟ ମୁଁ ପ୍ରତିନିଧି। ମୁଁ ଶୁଣିବା ପାଇଁ ପାଇଲି ଯେ ସମ୍ବଲପୁର ପଶ୍ଚିମାଞ୍ଚଳ ଲାଇଭ ଗୋଟିଏ ଚ୍ୟାନେଲ ପ୍ରସ୍ତୁତ କରାଯାଉଛି। ସର୍ବପ୍ରଥମେ ମୁଁ ଉଦ୍ୟୋକ୍ତାମାନଙ୍କୁ ଏବଂ ଏହାର କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏହାର ପଥ ସୁଗମିତ ହେଉ, ଈଶ୍ୱର ଏହାର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଏ ସଫଳତାର ସୋପାନ ଗୋଟିଏ ପରେ ଗୋଟିଏ ଅତିକ୍ରମ କରୁ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଉଦ୍ୟୋକ୍ତାମାନଙ୍କ କିଛି ଲକ୍ଷ୍ୟ ଥିବ, କିନ୍ତୁ ପଶ୍ଚିମାଞ୍ଚଳ ପାଇଁକି ଗୋଟିଏ ଟିଭି ଚ୍ୟାନେଲ, ଗୋଟିଏ ଖବରକାଗଜ ନିହାତି ଦରକାର। ଏଠି ଯାହା ଖବରକାଗଜ ପ୍ରକାଶ ପାଉଛି ସେସବୁ ଆମର ଭୁବନେଶ୍ୱର କଟକରୁ ଆସି ତାଙ୍କର ସଂସ୍କରଣ ପ୍ରକାଶ କରୁଛନ୍ତି, ସେ ବିଷୟରେ ମୁଁ କହୁନି, କିନ୍ତୁ ଆମର ଏଠି ଗୋଟିଏ ଖବରକାଗଜ ବା ଗୋଟିଏ ଟିଭି ଚ୍ୟାନେଲ ବାହାରିବା ନିହାତି ଦରକାର। ନିଜ ବ୍ୟକ୍ତିଗତ ଅଭିଜ୍ଞତାରୁ କିଛି କହିବି, ମୁଁ କାହା ନାଁ ଉଲ୍ଲେଖ କରିବିନି କିମ୍ବା କୌଣସି ଖବରକାଗଜ ମୁଁ ନାଁ ବି ଧରିବିନି। ମୁଁ ପ୍ରାୟ ଅଧିକାଂଶ ଇଂରାଜୀ ଖବରକାଗଜରେ ମୁଁ ପ୍ରତିନିଧିତ୍ୱ କରିସାରିଛି। ଗୋଟିଏ ଇଂଲିଶ ଖବରକାଗଜରେ ମୁଁ ନ୍ୟୁଜ୍ ପଠାଇଲି ଯେ ଗଙ୍ଗାଧର ମେହେର କଲେଜରେ, ମୁଁ ସେଇ କଲେଜର ଛାତ୍ର ମଧ୍ୟ, ଯେତିକି ଷ୍ଟାଫ୍ ଥିଲେ ସେଇ ଷ୍ଟାଫ୍ରୁ କିଛି ବର୍ତ୍ତମାନ ସୁଦ୍ଧା ବି କିଛି ପୋଷ୍ଟ ଭ୍ୟାକେଣ୍ଟ ଅଛି, ସେତେବେଳେ ମଧ୍ୟ କିଛି ପୋଷ୍ଟ ଭ୍ୟାକେଣ୍ଟ ଥିଲା ଏବଂ ସରକାର କହିଲେ ଯେ ଯେହେତୁ ଯେ ଏତିକି ପୋଷ୍ଟରେ କଲେଜ ଚାଲିପାରୁଛି ବା ଏତିକି ଷ୍ଟାଫ୍ରେ କଲେଜ ଚାଲିପାରୁଛି, ତେଣୁକରି ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଅଛି ତାକୁ ଆବୋଲିସ୍ କରିଦିଆଗଲା। ସେ ବିଷୟରେ ସବୁ ଖବରକାଗଜ କିଛି ନା କିଛି ନ୍ୟୁଜ୍ କଲେ। ମୁଁ ଟିକିଏ ବେଶୀ ଷ୍ଟ୍ରଙ୍ଗ ନ୍ୟୁଜ୍ କରିଥିଲି, କାରଣ ମୋର ସେ କଲେଜ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ, କାରଣ ମୁଁ ସେ କଲେଜର ଛାତ୍ର ଏବଂ ପ୍ରତି ପ୍ରିନ୍ସିପାଲ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଭଗବାନଙ୍କ ଦୟାରୁ ରହିଆସିଥିଲା, ରହିଛି ମଧ୍ୟ। ସେଠୁ ମୋତେ ଖବର ମିଳିଲା, ମାନେ ଜବାବ ମିଳିଲା ଅତି ରୁକ୍ଷ ଭାଷାରେ, ମୋର ଯିଏ ଚିଫ୍ ବ୍ୟୁରୋ ଚିଫ୍ ଥିଲେ, ଯେ ଏପରି ନେଗେଟିଭ୍ ନ୍ୟୁଜ୍ କାହିଁ ପଠାଉଛ। ମୁଁ କହିଲି ନେଗେଟିଭ୍ ନ୍ୟୁଜ୍ ଏଥିରେ କ'ଣ ଅଛି, ଏଇଟା ତ ସତ୍ୟ ଘଟଣା ନା, ଯଦି ସେତିକି ଷ୍ଟାଫ୍ରେ କଲେଜ ଚାଲିପାରୁଛି ତାହେଲେ କଲେଜ ଆଉ ଆଉ ଫିଲ୍ ପୋଷ୍ଟ ଫିଲ୍ଅପ୍ କରିବା କ'ଣ ଦରକାର। ମୁଁ ତାଙ୍କୁ କହିଲି ଯଦି ଗୋଟେ ଲୋକ, ଆମେ ସାଧାରଣତଃ ତିନିଥର ବା ଚାରିଥର ଖାଉଛେ, ଆମର ତ ଓଡ଼ିଆ ଲୋକମାନେ ଆମେ ସକାଳୁ ପଖାଳ ଖାଇବା, କିଏ ବି ଆଜିକାଲି ରୋଗରେ କିଏ ରୁଟି ଖାଉଛନ୍ତି କ'ଣ ଖାଉଛନ୍ତି, ରାତିରେ ଗଣ୍ଡାଏ ନିଶ୍ଚୟ ଭାତ ଖାଇବା, ଦ୍ୱିପହରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବା, ଆଉ ଉପରବେଳା ଟିକିଏ ଚା ବିସ୍କୁଟ ବା ମୁଢ଼ି ଆମେ ଖାଇବା। ଗୋଟିଏ ଗରିବ ଲୋକଟିଏ ଯଦି ସେ ଦିନକୁ ଥରେ ଖାଇକି ରହିଗଲା ତାହେଲେ ଆମେ କହିବା ଯେ ଗୋଟିଏ ଲୋକଟିଏ ଥରେ ଖାଇ ରହିପାରୁଛି, ତେଣୁକରି ଦିନକୁ ସମସ୍ତେ ଗୋଟିଏ ଥର ଖାଇବେ। ସେ କହିଲେ ତୁମେ ବହୁତ ଯୁକ୍ତି କରୁଛ। ମୁଁ କହିଲି ଏଇଟା ଯୁକ୍ତି ନୁହଁ, ଯଦି ଏଇଟା ଯୁକ୍ତିର ଭାଷା ତାହେଲେ କେଉଁଟା ମୁଁ ତୁମକୁ ବୁଝେଇବି, ମୋତେ ସେ ଭାଷା ବୁଝାଅ। ସେଇଦିନଠାରୁ ତାଙ୍କର ମୋର ମତାନ୍ତର ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସେ ଖବରକାଗଜ ଛାଡ଼ିଲି। ମୋର ଏଠି କହିବାର ଉଦ୍ଦେଶ୍ୟ ହେଲା ଯଦି ପଶ୍ଚିମାଞ୍ଚଳରୁ ଏହି ପ୍ରକାର ଗୋଟିଏ ଟିଭି ଚ୍ୟାନେଲ ଥାଆନ୍ତା ବା ପଶ୍ଚିମାଞ୍ଚଳରୁ ଯଦି ଏହି ପ୍ରକାର ଗୋଟିଏ ଖବରକାଗଜ ପ୍ରକାଶ ପାଉଥାନ୍ତା, ସେ କେବେ ମୋତେ ଏ ପ୍ରକାର ରୁକ୍ଷ ଭାଷାରେ କହିନଥାନ୍ତେ ବା ସେ ନ୍ୟୁଜ୍କୁ ସପ୍ରେସ୍ କରିନଥାନ୍ତେ। ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ତେଣୁକରି ମୁଁ ଆଶା କରୁଛି ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ଭରସା ନେଇ ଆପଣମାନେ ଏ ଚ୍ୟାନେଲ ଆରମ୍ଭ କରିଛନ୍ତି ତାହା ଫଳବତୀ ହେଉ। ପଶ୍ଚିମାଞ୍ଚଳ ପ୍ରକୃତ ବାସ୍ତବ କ୍ଷେତ୍ରରେ ନେଗ୍ଲେକ୍ଟ ହୋଇଯାଉଛି, ବାସ୍ତବ କ୍ଷେତ୍ରରେ ତା'ର କିଛି ଦାବି ପୂରଣ ହୋଇପାରୁନି। ଆମେ ବର୍ତ୍ତମାନ ହାଇକୋର୍ଟ ପାଇଁ ଗୋଟେ ଡିମାଣ୍ଡ ମାନେ ଦଶନ୍ଧି ଦଶନ୍ଧି ଧରି କରିଆସୁଛି, ତା ଅପରଣୀୟ ରହିଯାଇଛି। ଆମ ଚ୍ୟାନେଲ ଆମର ଲୋକଙ୍କର ସ୍ୱାର୍ଥ ରକ୍ଷା କେମିତି କରିବ ଏବଂ ଆମେ ଆମର ନ୍ୟାଯ୍ୟ ଦାବି କିପରି ହାସଲ କରିବା, ଆମେ ଆମର ଲକ୍ଷ୍ୟ ପୂରଣ ହୋଇପାରିବ, ସେଥିପାଇଁ ଆପଣମାନେ କାର୍ଯ୍ୟ କରିବେ। ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଈଶ୍ୱରଙ୍କ ନିକଟରେ ଆହୁରି ଥରେ ପ୍ରାର୍ଥନା କରୁଛି ଯେ ଆମେ ଆମର ଲକ୍ଷ୍ୟ ଯେମିତି ହାସଲ କରିପାରିବା, ସେଥିପାଇଁ ଆମକୁ ଈଶ୍ୱର ଆଶୀର୍ବାଦ କରିବେ ଏବଂ ଆପଣମାନେ ତାହାର ମାଧ୍ୟମ ହେବେ। ନମସ୍କାର ଆଉ ଥରେ।